ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଆଜି ରହିଛି ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଗୋଟେ ପୋଷ୍ଟିଂ ନେଇ ଆସିଛି ଯାହାକି ଆପଣଙ୍କୁ କ୍ୱାଲିଫିକେସନ ଦରକାର। ପ୍ଲସ୍ ଟୁ ଯେଉଁମାନଙ୍କର ଥିବ ସେମାନେ ଯୁକ୍ତ ଦୁଇ ଥିଲେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଯଦି ଆପଣଙ୍କୁ କହିବି ସବୁଠୁ ବଡ଼ କଥା ହେଲା 18 ବର୍ଷରୁ 40 ବର୍ଷ ଯାଏଁ ବୟସ ସୀମା ରହିଛି ଆପଣଙ୍କର ଆବେଦନ କରିବା ପାଇଁ। ଏବଂ ଆପଣଙ୍କୁ ଯେଉଁ ପୋଷ୍ଟିଂ ମିଳିବ ଆପଣଙ୍କୁ ନୋ ଏକ୍ଜାମ୍, କୌଣସି ଏକ୍ଜାମ୍ ନାହିଁ ଆପଣଙ୍କର, ଓନ୍ଲି ଆପଣ କ୍ୟାରିୟର ବେସିସ୍ରେ ଆପଣଙ୍କୁ ସିଲେକ୍ସନ କରାଯିବ। ସେ ରିଗାର୍ଡିଂ ଆମେ ଅପଡ଼େଟ୍ ଦେଖିବା ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ ପୋଷ୍ଟିଂଟି ବାହାରିଛି ସୁନ୍ଦରଗଡ଼ରୁ ବାହାରିଛି, GRS ପୋଷ୍ଟ ରହିଛି, ସେ ବିଷୟରେ ପୁରା ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ତା'ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଜୁକେସନ ଇନ୍ଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନେକ କ୍ଲାସ୍ ହୋଇପାରିବେ, ଏଜୁକେସନ୍ ହୋଲ୍ ଇନ୍ଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ବା ଆପଣ ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି ଦେନ୍ ଆମର ଆନାଦର ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି ଯାହାକି କ୍ରିଏଟିଭ୍ ଆନନ୍ଦ, ସେଠି ଆପଣ ଆମକୁ ଫଲୋ କରନ୍ତୁ, ଆପଣଙ୍କୁ ସେଠି ବି ଅପଡ଼େଟ୍ ମିଳିପାରିବ। ଦେଖନ୍ତୁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଏଇଟା ହେଉଛି 9 ଅକ୍ଟୋବରରେ ଆସିଛି, ଅର୍ଥାତ୍ ଆପଣଙ୍କୁ ଗତକାଲି ଏଇଟା ଆସିଛି ଆଡ଼ଭର୍ଟାଇଜମେଣ୍ଟ। ଏବଂ ଯଦି ଆପଣ ଏଇଟା ଖୋଜିବେ sundargarh.nic.in ତାହେଲେ ଆପଣ ଏଇ ୱେବସାଇଟ୍ରେ ପାଇପାରିବେ। ଓକେ, ଏବଂ ଆପଣଙ୍କୁ ଯେଉଁ ରେମ୍ୟୁନେସନ୍ ଦିଆଯିବ, କନ୍ସଲ୍ଟେଟର୍ ପେ ଦିଆଯିବ, ଯାହାକି ରହିଛି 7000 ଟଙ୍କା ଦିଆଯିବ। ଏବଂ ଗ୍ରାମୀଣ ରୋଜଗାର ସେବକ ପୋଷ୍ଟରେ ଆପଣ ପାଇବେ 53 ଟୋଟାଲ୍ ପୋଷ୍ଟ ରହିଛି, ସେ ବିଷୟରେ ପୁରା ଆମେ ଦେଖିବା। ଏବଂ ଦେଖନ୍ତୁ ସେ ଗୋଟେ ଆଉ ଗୋଟେ କଥା ଦେଇଛି କ'ଣ ନା, ଯାହା ବି ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଆପ୍ଲିକେସନ୍ ଆଭେଲେବୁଲ୍ ହେବ ସେଇଟା ଏଇ ୱେବସାଇଟ୍ ଆଭେଲେବୁଲ୍ ହେବ, ଆପଣ ଆଉବେ। ଏବଂ ଆପଣଙ୍କୁ ଏଇଠି ଆଡ୍ରେସ୍ ଦିଆହେଇଛି ଆପ୍ଲାଏ କରିବା ପାଇଁ, ଦେଖନ୍ତୁ ରହିଛି ଏଇଠି ରହିଛି ଆପଣଙ୍କର ପ୍ରୋଜେକ୍ଟ ଡାଇରେକ୍ଟର ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ସୁନ୍ଦରଗଡ଼, ଆର୍ଟ ପୋଷ୍ଟ ଡିଷ୍ଟ୍ରିକ୍ ସୁନ୍ଦରଗଡ଼, ପିନ୍ 77001 ରହିଛି, ଆପଣ ଏଠି ଆପ୍ଲାଏ କରିବେ। ଏବଂ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ସବମିଟ୍ ରହିଛି 11/11/2019, ଅର୍ଥାତ୍ ଆପଣଙ୍କର November 11 ସୁଦ୍ଧା ଆପଣ ଆପ୍ଲାଏ କରିବେ। ତ ଆପଣଙ୍କୁ କ୍ଲିୟର ଦେଖାଇ ଦେଉଛି, ଯାହା ବି ରହିଛି ଇନଫର୍ମେସନ୍ ଦେଖାଇ ଦେଉଛି। ଓକେ, ତ ଆପଣଙ୍କୁ ପବ୍ଲିକେସନ୍ ହେବ ଏଇଟା 10/10 ପବ୍ଲିକ୍ ହେବ, ମାନେ ୱେବସାଇଟ୍ ଆପଣଙ୍କୁ ଆଜି ଆସିଯାଇଛି ଆସି ଆପଣଙ୍କର। ଏବଂ ଆମେ ଦେଖିନେବା ଯାହା ରହିଛି ଆର ପୋଷ୍ଟ ରହିଛି, କେଉଁ କେଉଁ ସେକ୍ଟରରେ କେତୋଟି ପୋଷ୍ଟ ରହିଛି। ଅନ୍ୟଜଡ଼ ଆପଣ ଦେଖିବେ କାଟାଗୋରୀରେ ଆପଣଙ୍କର ମେଲ୍ କ୍ଷେତ୍ରରେ 18 ପୋଷ୍ଟ ରହିଛି ଏବଂ ଫିମେଲ୍ରେ 9 ରିଜର୍ଭେସନ୍ ରହିଛି, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 27 ରହିଛି। ଦେନ୍ SC/BC କ୍ଷେତ୍ରରେ ନୋ OBC, ଓକେ ନୋ OBC, OBC ୱିଲ୍ ବି କନ୍ସିଡର୍ଡ ଆଜ୍ ଅନ୍ରିଜର୍ଭ। ଓକେ, ତେଣୁ OBC ନୁହେଁ, ଓନ୍ଲି SC/BC। ଆପଣଙ୍କର 3% ରହିଛି ରିଜର୍ଭେସନ୍ ଏବଂ 2% ରହିଛି ଫିମେଲ୍ ରିଜର୍ଭେସନ୍, ଏବଂ ଟୋଟାଲି 5 ପୋଷ୍ଟ ରହିଛି। SC ଆମର ଦେଖିବା ଯଦି ସେଡ଼୍ୟୁଲ୍ କାଷ୍ଟ SC ଦେଖିବା, ସେଡ଼୍ୟୁଲ୍ କାଷ୍ଟରେ ଆପଣଙ୍କର 6 ପୋଷ୍ଟ ରହିଛି, ଓମେନ୍ ରିଜର୍ଭେସନ୍ 3 ରହିଛି, ଟୋଟାଲ୍ ପୋଷ୍ଟ ରହିଛି 9। ଦେନ୍ ସେଡ଼୍ୟୁଲ୍ ଟ୍ରାଇବ୍ ଯଦି ଦେଖିବା ଆମେ 8 ପୋଷ୍ଟ ରହିଛି, 8 ପୋଷ୍ଟରୁ 4 ରହିଛି ଫିମେଲ୍ ରିଜର୍ଭେସନ୍ ଏବଂ 12 ରହିଛି ଆପଣଙ୍କ ଟୋଟାଲ୍ ପୋଷ୍ଟ। ତ ଆମେ ଏମିତି ଦେଖିବା, ଟୋଟାଲ୍ ଆମେ 53 ପୋଷ୍ଟ ଦେଖିବାକୁ ପାଇବା। ଏବଂ ଆପଣଙ୍କର ଯେଉଁମାନଙ୍କର ଏଜ୍ ହୋଇଗଲାଣି ସରକାରୀ ଚାକିରି ପାଇବା ପାଇଁ, ସେମାନେ ଏଠି ଆପ୍ଲାଏ କରିବେ ନିର୍ଦ୍ଦନ୍ଦରେ, କାହିଁକିନା ଜେନେରାଲ ପିଲାମାନଙ୍କ ପାଇଁ 40 ତାଙ୍କ ଏଜ୍ ରଖାଯାଇଛି, ଯାହାକି 1/10/2019 ଗଣାଯାଉଛି, କନସିଡ଼ର କରାଯାଉଛି। ତେବେ ଆପଣ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବେ ଯଦି ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଯେଉଁ ରହିଛି ଡେଟ୍ ଅଫ୍ ବାର୍ଥ, ଏଇଟା HSC ସାର୍ଟିଫିକେଟ୍ ଅର୍ଥ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର କାଉଣ୍ଟକୁ ନିଆଯିବ। ଏବଂ ଏଜୁକେସନ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଦେଖନ୍ତୁ ଆପଣଙ୍କର ମିନିମମ୍ ଏଜୁକେସନ କ୍ୱାଲିଫିକେସନ୍ ଗୋଟେ ପିଲାର +2 ରହିଥିବା ଦରକାର, +2 ବା ଇକ୍ୱାଲେଣ୍ଟ, ଅର୍ଥାତ୍ ଆପଣ ଯଦି ଡିପ୍ଲୋମା କରୁଛନ୍ତି ଦେନ୍ ଆପଣ ଇଲିଜିବୁଲ। ତ +2 ସହିତ ଯେଉଁ ଯେଉଁ କୋର୍ସ ଇକ୍ୱାଲେଣ୍ଟ ଆପଣ କରିଥିବା ଦରକାର, ଏବଂ ଆପଣ ଓ ଲେବୁଲର ଗୋଟେ ଆପଣଙ୍କ ପାଖରେ ଥିବା ଦରକାର କମ୍ପ୍ୟୁଟର ପ୍ରଫିସିଏନ୍ସି ସାର୍ଟିଫିକେଟ୍, ଓକେ ଆପଣ ନିହାତି ଦରକାର। ଏବଂ ତା ସହିତ କ୍ୟାଣ୍ଡିଡେଟ୍ ହାଭିଂ କ୍ୱାଲିଫିକେସନ୍ ଲାଇକ୍ PGDCA, BCA, MCA, BTEC, IT ସେକ୍ଟରରେ ବା BTEC କମ୍ପ୍ୟୁଟର ସାଇନ୍ସ, BIT, BIN କମ୍ପ୍ୟୁଟର ସାଇନ୍ସ, ଡିପ୍ଲୋମା IT ଏସବୁ ରହିଛି ଆପଣ ଯଦି ଥିବ ଆପଣଙ୍କ ପାଖରେ, ତାହେଲେ ବି ଆପଣଙ୍କୁ କନସିଡ଼ର କରାଯିବ। ଓ ଲେବୁଲ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି କମ୍ପ୍ୟୁଟର, ତା ସହିତ ବି ଏଇଟାକୁ କନସିଡ଼ର କରାଯିବ। ଓକେ, ତ ଏଇଟା ଆପଣ କ୍ଲିଅର ହୋଇଯାଆନ୍ତୁ। ଦେନ୍ ଆପଣଙ୍କର ରହିଛି, ଆପଣ ଦେଖନ୍ତୁ ଆପଣଙ୍କର ଯେଉଁ ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ରହିଛି 10th + +2, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ଇଣ୍ଟରମିଡ଼ିଏଟ୍ +2 ରହିଛି, 12th ଯେଉଁଟା କୁହାହେଉଛି, ସେଇଟା ଆପଣଙ୍କୁ ମାନେ ଆପଣଙ୍କର ଓଡ଼ିଶା ଲେଟର୍ ନମ୍ବର ଅନୁସାରେ ଆପଣଙ୍କୁ ସେଇଟା ଦେବାକୁ ପଡ଼ୁ, ଯେହେତୁ ମିନିମମ୍ କ୍ୱାଲିଫିକେସନ୍ ରଖାଯାଇଛି +2। ତ ତା ସହିତ ଆପଣଙ୍କୁ ମାଟ୍ରିକ୍ ଯେଉଁ ମିଡ଼ିଲ୍ ସ୍କୁଲ୍ ଏକ୍ଜାମିନେସନ୍ ରହିଛି ଓଡ଼ିଆ ଲେବୁଲ୍ରେ ଆପଣ ଯାଇଛନ୍ତି ତାକୁ ଦେବାକୁ ପଡ଼ିବ, HSC ଏକ୍ଜାମ୍ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ 7th ପାସ୍ ହେଇଛନ୍ତି ସାର୍ଟିଫିକେଟ୍ ଆପଣ ଥିବ ଦେବେ, ଓକେ ପାଷ୍ଟ ଆଣ୍ଡ ଆର୍ଟ ଏ ଭିତରୁ କୌଣସି ଗୋଟେ ଦେଲେ ଚଳିବ। ଓକେ, ଦେନ୍ ଆପଣଙ୍କର ରହିଛି ଦେଖନ୍ତୁ କ୍ୟାଣ୍ଡିଡେଟ୍ ସୁଡ଼୍ ବି ରେସିଡେଣ୍ଟ ଅଫ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆପଣ ରେସିଡେଣ୍ଟ ହେଇଥିବା ଦରକାର, ଆପଣ ଦେନ୍ ଆପ୍ଲାଏ କରିପାରିବେ।
ओके नहले अप्लाई करपरबे नाही। एटा गोटे पॉइंट आपण मेंशन अछि रा सब माने बड़ पॉइंट आपण एटा कंसीडर करंतु। देखंतु क्राइटेरिया ऑफ सिलेक्शन आपण को सिलेक्शन करा जिवो सेते बेले आपणकर माने रहिछ जो प्लस 2 रो मार्क रहिछ से बेस सिलेक्शन करा जिवो। मार्क सिक्योर्ड इन फोर्थ ऑप्शनल शैल नॉट बी इंक्लूडेड। फोर्थ ऑप्शनल जो मार्क सेरा इंक्लूड करा जिवो नाही एवं आपणकर प्लस 2 को कंसीडर करके आपणको नियुक्ति दिया जिवो। एवं फी आपण जो देबे 100 रुपीस रे आपणको फी दव पड़िबो। ओके 100 रुपीस रो फी आपण देबे जोटा कि आपणको जो ई चालान कर देबे बा आपणको जो नॉन रिफंडेबल सेटा आपणको रिफंड करा जिवो नाही। ओके देन नेक्स्ट रही आपर हाउ टू अप्लाई केमी अप्लाई करेंगे देखो आपन को यहाँ ऑफलाइन अप्लाई करा पड़ो। ये पीडीएफ फॉर्म रही आपन को तार जो मुझे डिसीजन देदेवि पीडीएफ डाउनलोड करें कराला आपठ अप्लाई करेंगे। तो आप्लिकेसन रिसीव आउ कौन फर्माट रिसीव करा इनकम्प्लीट आप्लिकेसन थी रिजेक्ट कर दिया जाव एवं कौन सी रजिस्टर्ड पोस्ट या स्पीड पोस्ट छाड़देले अगर कौन सी बाटर आपड़ी आप्लिकेसन दौरान सेटा आक्सेप्टेबल हम ना। ओके देन आपणकर जहाँ भी रही जानते मानते रईट रही कैनसल कराइबर डॉक्यूमेंट सबमिट करेंगे मेट्रिकुलेशन एंड आपर प्लस टू सर्टिफिकेट एंड कंप्यूटर आपसी जहाँ भी अच्छे देते एंड हायर क्वालिफिकेशन जी देते रेसीडेंस सर्टिफिकेट देते कास्ट सर्टिफिकेट दे फोटोग्राफ देते और जेनराल पे लास्ट डेट अफ आप सब बड़ कथा आप देखनी। ओके तो आपको यहाँ देखे चाहिए आपंकर स्पीड पोस्ट एस टी पोस्ट करेंगे 11/11 सुधा आप अप्लाई करेंगे ठीक अच्छे। तो नेक्स्ट रही आप आवेदन फॉर्म रही पीडीएफ रे देदेवि डिस्क्रिप्शन में आपड़ यहाँ को नहीं आवेदन करेंगे। तो आज भिडियो शेष करवा पुणी आप देखा नुआ एजुकेशन भिडियो जाए।